ବସୁଧା ଯୋଜନାକୁ ବିଦ୍ୟୁତ୍ ଝଟକା। ପ୍ରକଳ୍ପ ଚାଲୁ ନ ହୋଇ ଆସୁଛି ବିଲ୍, ଲୋକଙ୍କ ପାଖରେ ପହଞ୍ଚିନି ପାଣି। ବିଲ୍ ଆସିଛି 92,751 ଟଙ୍କା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେବାଲ ସୌଧ ପଞ୍ଚାୟତରେ 4 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା ବସୁଧା ଯୋଜନାରେ ଏହି ପ୍ରକଳ୍ପ। ହେଲେ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ଟୋପାଏ ପହଞ୍ଚି ପାରିନାହିଁ। ଲୋକଙ୍କୁ ଘର ପାଖକୁ ଯାଇ ଅଟକି ରହିଥିବା ପାଇପ୍ର ଦୃଶ୍ୟ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼ୁଛି ଓ ପାଣି ପହଞ୍ଚିନଥିବା କଥା ସ୍ଥାନୀୟ ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। 1 ଲକ୍ଷ ଲିଟର ପାଣି ଧାରଣ କ୍ଷମତାରେ ପାଣି ଟାଙ୍କି ଗ୍ରାମର ମଝିରେ ଛିଡ଼ା ହୋଇଛି ସତ, କିନ୍ତୁ ଲୋକଙ୍କ ପାଖରେ ପାଣି ଯୋଗାଇବାରେ ବିଫଳ ପ୍ରଶାସନ। ବସୁଧା ଯୋଜନାରେ ଗ୍ରାମର ଲୋକଙ୍କ ପାଖରେ ପାଣି ଦିଆଯାଇଛି ବୋଲି ବିଦ୍ୟୁତ୍ ବିଲ୍ 92,751 ଟଙ୍କା ପଞ୍ଚାୟତକୁ ନୋଟିସ୍ କରାଯାଇଛି। ସରକାର ଯୋଜନା ଯେଉଁ ବସୁଧା ପ୍ରକଳ୍ପ ତିଆରି ହୋଇଛି, ଇଏ ସମ୍ପୂର୍ଣ୍ଣ ଅକାମ ହୋଇ ପଡ଼ିଛି, କିନ୍ତୁ କାମ ହୋଇନି। ସରକାର ଘରେ କାର୍ଯ୍ୟକ୍ରମ ରଖା ହୋଇଛି, କିନ୍ତୁ ପ୍ରକୃତ ଲୋକଙ୍କ ପାଖରେ ପାଣି ପହଞ୍ଚୁନାହିଁ। କେଉଁଠି ରାସ୍ତାଘାଟରେ ପାଇପ୍ ଫାଟିଛି, କେଉଁଠି ଟାଙ୍କି ଫାଟିଛି, କେଉଁଠି ରାସ୍ତାରେ ପାଣି ଭାସୁଛି, କିନ୍ତୁ ଯେଉଁ ପାଣି ପଏଣ୍ଟ କରାହେଇଛି ଲୋକମାନଙ୍କ ପରିବାରରେ, କି କାହାରି ପଏଣ୍ଟରେ ପାଣି ଟୋପେ ବାହାରୁନି ନା ପହଞ୍ଚୁ ନାହିଁ। ପାଣି 4 ବର୍ଷ ଦିଆ ହେଲାଣି, ପାଣି ଆମ ଘରକୁ ଯାଉନି। ଆମେ ଆତା ଟିୱେଲରୁ ପାଣି ପିଉଛୁ, କୂଅରୁ ପାଣି ପିଉଛୁ, ଆଉ ପାଣିର କିଛି ସୁବିଧା ନାହିଁ। ପାଣି ଟେପ୍ ସେଠି ଖୋଲା, ଆଉ ସେଠି ଟେପ୍ ଯଦି ଲଗେଇଛନ୍ତି, ଟେପ୍ରେ ପାଣି ସିଆଡ଼େ ଇଆଡ଼େ ପଳେଇ ଯାଉଛି, ଆମେ ପାଣି ପାଉନୁ। ପଞ୍ଚାୟତର 11 ଖଣ୍ଡ ଗ୍ରାମର ପ୍ରାୟ 5,000ରୁ ଉର୍ଦ୍ଧ୍ୱ ଲୋକ ଏହି ପାନୀୟ ଜଳ ପ୍ରକଳ୍ପ ଉପରେ ନିର୍ଭର କରୁଥିଲା ବେଳେ ଆଜି ଯାଏ ଲୋକଙ୍କ ସେବାରେ ଆସିପାରିନାହିଁ। ତେବେ ଏହି ବସୁଧା ଯୋଜନାର ପ୍ରକଳ୍ପ ଠିକ୍ ଭାବରେ ଚାଲୁ ହୋଇପାରିନଥିଲା ବେଳେ ସେହି ପଞ୍ଚାୟତକୁ ମଧ୍ୟ ହସ୍ତାନ୍ତର କରାଯାଇନାହିଁ, କିନ୍ତୁ ବିଭାଗ ତରଫରୁ ପଞ୍ଚାୟତକୁ 92,751 ଟଙ୍କା ବିଲ୍ ଆସିବା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ପଞ୍ଚାୟତର ନୂତନ ଭାବେ ହୋଇ ଆସିଥିବା ସରପଞ୍ଚ ଅଶୋକ କୁମାର ପଣ୍ଡା ଏନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି। ଲୋକ ସାଧାରଣ ଲୋକ ଛୋଟ ଛୋଟ ଟ୍ୟୁବୱେଲ ଯେଉଁ ଗାଙ୍ଗନାର ଥିଲା, ମାନେ 50 ଫୁଟ 40 ଫୁଟ 30 ଫୁଟ ଟ୍ୟୁବୱେଲରେ ହେଉଛି ପାଣି ପିଉଥିଲେ, କିନ୍ତୁ ପାଣି ଏ ଯେଉଁ ପାନୀୟ ଜଳ ପ୍ରକଳ୍ପ ଚାଲିବା ଦ୍ୱାରା ପାଣିର ଲେୟାରଟା ବରଂ ତଳକୁ ପଳେଇ ଯାଇଛି, ସେ ଟ୍ୟୁବୱେଲ ସବୁ ଶୁଖିଛି, ଲୋକ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି, ନଈ ପୋଖରୀରେ ଗାଧୋଉଛନ୍ତି। ପାଇପ୍ କିଛି ଜାଗାରେ ପହଞ୍ଚିଛି, କିଛି ଜାଗାରେ ପହଞ୍ଚିନି। ପାଣି ପାଣିର ଦର୍ଶନ ନାହିଁ, ପାଣି ପାଣି ସେଭଳି ଦର୍ଶନ ନାହିଁ 2018 ମସିହାରୁ, କିନ୍ତୁ ତାର ଯେଉଁ ଟାଇମ୍ରେ ସରିବା କଥା ସେ ସରିନାହିଁ। ଆପଣମାନେ ଦେଖନ୍ତୁ, ଏଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, କିନ୍ତୁ ସୂଚନା ଫଳକରେ ଅଟକଳ ମୂଲ୍ୟ ଲେଖା ଯାଇନାହିଁ। ଏଥିରେ ରାଜନେତା, କଣ୍ଟ୍ରାକ୍ଟର ଏବଂ ସରକାରୀ କର୍ମଚାରୀ ମିଳିତ ଭାବରେ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଯେଉଁଥିପାଇଁ କି ଶୁଦ୍ଧ ପାନୀୟ ଜଳରୁ ଦୋବଲ ଗ୍ରାମ ପଞ୍ଚାୟତବାସୀ ବଞ୍ଚିତ ହୋଇଛନ୍ତି। ଗୋଟିଏ ପଟେ ପଞ୍ଚାୟତର ଲୋକଙ୍କ ପାଖରେ ବସୁଧା ଯୋଜନାର ପାଣି ପହଞ୍ଚିନଥିଲା ବେଳେ କିଭଳି ହଜାର ହଜାର ଟଙ୍କା ବିଲ୍ ହେଲା, ଏହା ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଏନେଇ ବସୁଧା ଯୋଜନା ତଥା ପାନୀୟ ଜଳ ଯୋଗାଣ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲ୍ଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।